ଶାଶୁମାନେ ବୋହୂର ଦୋଷ ତ୍ରୁଟି ଓ ଭୁଲ ପାଇଁ ତାକୁ କଠୋର ଭାଷାରେ ତିରସ୍କାର ନ କରି ଉପଦେଶ ବା ପରାମର୍ଶ ଦେଇ ବୁଝାଇ ଦେବା ଉଚିତ। ଶାଶୁମାନେ ସମୟ ଓ ପରିସ୍ଥିତିକୁ ଦେଖି ନିଜର ରକ୍ଷଣଶୀଳ ମନୋବୃତ୍ତି ପରିତ୍ୟାଗ କରି ବୋହୂକୁ ତା ନିଜ ଶୈଳୀରେ ପରିବାର ଭିତରେ ଚଳିବାର ସୁଯୋଗ ଦେବା ଆବଶ୍ୟକ। ତାକୁ ସ୍ୱାଧୀନ ଭାବେ ଜୀବନକୁ ଉପଭୋଗ କରିବାକୁ ସୁଯୋଗ ଦେବା ସହିତ ତାର ଭୁଲ ପାଇଁ ତାକୁ ଗଠନମୂଳକ ଉପଦେଶ ଦେଲେ ଓ ତାର ସୁବିଧା ଅସୁବିଧା ବୁଝିଲେ ସେ କ୍ରମେ ଶାଶୁଙ୍କୁ ସମ୍ମାନ ଦେବ। ଶାଶୁମାନେ ମଧ୍ୟ ସବୁବେଳେ ପୁଅ ପାଖରେ ବୋହୂ ବିରୁଦ୍ଧରେ ଅଭିଯୋଗ କଲେ ପରିବାରରେ ଅଶାନ୍ତି ବଢିଥାଏ। କାହା ଲାଗି ଶୋଭା ପାଏ? ପୂର୍ଣ୍ଣ ଚନ୍ଦ୍ର ଦ୍ୱାରା ରାତି ଶୋଭା ପାଏ। ସତ୍ ସ୍ୱଭାବ ଦ୍ୱାରା ସ୍ତ୍ରୀ ଶୋଭା ପାଏ। ଇନ୍ଦ୍ର ଧନୁ ପଡ଼ିଲେ ଦିଗ ଶୋଭା ପାଏ। ବିଦ୍ୱାନ ଲୋକ ଦ୍ୱାରା ସଭା ଶୋଭା ପାଏ। ଘରଣୀ ଲାଗି ଘର ଶୋଭା ପାଏ। ସ୍ୱାମୀ ଲାଗି ରମଣୀ ଶୋଭା ପାଏ। ଫୁଲ ଲାଗି ଲତା ଶୋଭା ପାଏ। ମଙ୍ଗଳ କର୍ମ ହେତୁ ଗୃହ ଶୋଭା ପାଏ। କାଞ୍ଚନ ଲାଗି ମଣି ଶୋଭା ପାଏ। ଯିଏ ନିଜକୁ ଶାସନ ନ କରିବ ସେ ସର୍ବଦା ଅନ୍ୟ ଲୋକର ଅଧୀନରେ ରହିବ। ଅନ୍ୟକୁ ଜିତିବା ଅପେକ୍ଷା ନିଜକୁ ଜିତିବା ଶ୍ରେୟସ୍କର ଅଟେ। କେତୋଟି ସୁନ୍ଦର ନୀତି ଶିକ୍ଷା। ସତ୍ୟକୁ ଆଶ୍ରୟ କରି ଚଳୁଥିବା ବ୍ୟକ୍ତି ଦୁଃଖ ପାଇଲେ ମଧ୍ୟ ପରଜନ୍ମରେ ସୁଖ ଶାନ୍ତି ପାଇଥାଏ। ଧର୍ମ ଈଶ୍ୱରାମୁଖୀ ହେଲେ ଜୀବନରେ ଉନ୍ନତି ଘଟେ। ମଣିଷ ସୁଖ ଶାନ୍ତିର ଅଧିକାରୀ ହୁଏ। ସ୍ୱାର୍ଥକୁ ଆଶ୍ରା କରି ଚଳୁଥିବା ବ୍ୟକ୍ତିକୁ ସଂସାର ଜାବଡ଼ି ଧରିଥାଏ। ସେ ସେଥିରୁ ମୁକୁଳିବାର ବାଟ ନ ପାଇ ଦୁଃଖ କଷ୍ଟ ଭୋଗ କରେ। ଯେ ଜାତି ପାଇଁ କାମ କରେ ସେ ପ୍ରକୃତ କର୍ମବୀର। ତୋଷାମତ ସ୍ୱାର୍ଥର ବନିତା, ମିଥ୍ୟା ତାଙ୍କର ପୁତ୍ର। ଏମାନେ ଏକତ୍ର ହେଲେ ରାଜ୍ୟରେ ବିପ୍ଳବ ଘଟିବା ସୁନିଶ୍ଚିତ। ବ୍ରହ୍ମରୁ ବେଦ, ବେଦରୁ କର୍ମ, କର୍ମରୁ ଯଜ୍ଞ, ଯଜ୍ଞରୁ ବର୍ଷା, ବର୍ଷାରୁ ଅନ୍ନ ଓ ଅନ୍ନରୁ ପ୍ରାଣୀ ଜନ୍ମ ହୋଇଥାଏ। ଏହି ଅନ୍ନ ହିଁ ଜୀବନକାରକ ରୋଗ ଏବଂ ମୃତ୍ୟୁର କାରଣ ହୋଇଥାଏ। 100 କାର୍ଯ୍ୟ ଛାଡ଼ି ଆପେ ଖାଇବ। 1000 କାର୍ଯ୍ୟ ଥିଲେ ମଧ୍ୟ ସ୍ନାନ କରିବ। 1,00,000 କାର୍ଯ୍ୟ ଥିଲେ ବି ଦାନ କରିବ। 1ଟିଏ କାର୍ଯ୍ୟ ଥିଲେ ବି ପ୍ରଭୁଙ୍କ ନାମ ଭଜନ କରିବ। ଯିଏ ସର୍ବଦା ସତ୍ୟ କହେ ଆଉ ତପ କରିବା ଦରକାର କ'ଣ? ମନ ଯଦି ପବିତ୍ର ତେବେ ତୀର୍ଥ ଗମନ ଅଧିକ ଲାଭ କ'ଣ? ସାଧୁତା ହିଁ ପ୍ରମାଦ ଶୂନ୍ୟ ପ୍ରକୃଷ୍ଟ ପଥ। ଜିତିବାର ଅଭ୍ୟାସ ରଖିବା ଭଲ, କିନ୍ତୁ ବେଳେବେଳେ କିଛି ସମ୍ପର୍କରେ ହାରିଯିବା ଭଲ। ପ୍ରକୃତ ବନ୍ଧୁ ଦର୍ପଣ ପରି ଆପଣଙ୍କର ଠିକ୍ ଭୁଲର ପ୍ରତିବିମ୍ବ ଦେଖାଇ ମାର୍ଗଦର୍ଶନ କରାନ୍ତି। ସମ୍ମାନ ବିନା ଜୀବନରେ ଯୋଗ୍ୟତାର ମାନେ କିଛି ନାହିଁ। ଜୟ ଶ୍ରୀ ଜଗନ୍ନାଥ।